ଆହା, ଅପୂର୍ବ ଦୃଶ୍ୟ। ସେବକ ମଣିମାଙ୍କୁ ମୋଡି ଘଷି ଦଉଛନ୍ତି। କୋଉଠି ଦେଖିଛନ୍ତି ପୃଥିବୀରେ କାଠର ଦିଅଁ ହେଇଥିବ, ତାକୁ କିଏ ମୋଡୁଥିବ, ତାକୁ କିଏ ଘଷୁଥିବ? ଆକୁ ଆପଣ କଣ କହିବେ? ଯଦି ହେତୁବାଦୀ ଦେଖିବେ କଣ କହିବେ? ଅନ୍ଧବିଶ୍ୱାସ, ଅବିଶ୍ୱାସ। କିନ୍ତୁ ବାବୁରେ, ଯୋଉ କାଠର ଦିଅଁ 56 ଭୋଗ ଖାଏ, ଯୋଉ କାଠର ଦିଅଁ 60 ପଉଟି ଖାଏ, ଯୋଉ କାଠର ଦିଅଁ ଆଗରେ ଠିଆ ହେଲେ କେହି ନ କହିଲେ ବି ଦିଟା ଯାକ ହାତ ଆପେ ଆପେ ଉଠିଯାଏ, ସେ କାଠର ଦିଅଁ ସବୁ ଭୋଗ କରେ। ଆମ ଭଳି ନିଦରୁ ଉଠିବେ, ମୁହଁ ଧୋଇବେ, ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷିବେ, ସ୍ନାନ କରିବା ପାଇଁ ସ୍ନାନ ବେଶ ହେବେ, କଣ ନୀତି ନାହିଁ ତାଙ୍କର। ବେଶୀ ଗାଧେଇ ପଡିବେ, ଜ୍ୱର ହବ। ଅର୍ଥାତ୍ ପ୍ରମାଣ କରନ୍ତି, ଯଥା ଦେହେ ତଥା ଦେବେ। ମଣିଷ ଦେହରେ ଯାହା ହୁଏ, ଦେବତା ଦେହରେ ମଧ୍ୟ ତାହା ହୁଏ। ଆମ ସମସ୍ତଙ୍କୁ ଏକଥା ସ୍ୱୀକାର